କ'ଣ ତମ ପରିଚୟଟା, କ'ଣ ଘଟଣା ଘଟିଛି? ମୋ ନାଁ ହେଉଛି ପ୍ରଭାକର ସେଠୀ। ମୋ ମିସେସ୍ ସରପଞ୍ଚ ପ୍ରଭାତ ସେଠୀ। ଆମ ଘର ସୋଗର ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତରେ ମୋ ଏଇ ଯେଉଁ ସରକାରୀ ଉଚ୍ଚ ବିଦ୍ୟାଳୟ ଅଛି, ପ୍ରାଥମିକ ସରକାରୀ ଉଚ୍ଚ ବିଦ୍ୟାଳୟ, ସେଥିରେ 395 ପିଲା ପାଠ ପଢ଼ନ୍ତି। ସେଥିରେ ଗୋଟିଏ ଗ୍ରୁପ୍ ତା'ର ଖାଦ୍ୟ ବ୍ୟବସ୍ଥା କରୁଛି। ତା'ର ଅଛନ୍ତି ରୋଷେଇଆ ବି। ସେ ଆଜି ଖାଦ୍ୟ କ'ଣ ହେଇଛି, ସୋୟା ବଡ଼ି ଦେଇଥିଲେ, ସେଥିରେ ପୋକ ବାହାରିକିରି ପିଲାଙ୍କର ବାନ୍ତି, ମୁଣ୍ଡ ବୁଲେଇବା ଫଳରେ ମୁଁ ଗୋଟେ ମେସେଜ୍ ଆସିଲା। ମୁଁ ସ୍କୁଲକୁ ଯାଇ ପହଞ୍ଚିଲି ମିସେସ୍ର ମୋର। ତାପରେ ଦେଖିଲି ଅବସ୍ଥା ଏଇଆ ହେଇଛି। ତାକୁ ପିଲାଙ୍କୁ ମେଡ଼ିକାଲ ଧରିକିରି ବ୍ୟବସ୍ଥା କରି ଆସିଲି। କେତେ ପିଲା ଅସୁସ୍ଥ ଅଛନ୍ତି? ଅସୁସ୍ଥ ଅଛନ୍ତି 60ରୁ 70 ପିଲା ଅଛନ୍ତି। ଗୁରୁତର ଅଛନ୍ତି? ଗୁରୁତର ଅଛନ୍ତି। ତାପରେ କ'ଣ, ଆଉ କ'ଣ ବ୍ୟବସ୍ଥା କରାଯାଇଛି ଏବେ? ଆଉ କ'ଣ, ସବୁ ଗାଡ଼ି ଫାଡ଼ି ବ୍ୟବସ୍ଥା କରି ଆମେ ଆଣିଛୁ। ବର୍ତ୍ତମାନ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଉଛୁ। ତାପରେ ଡାକ୍ତର ସାଙ୍ଗେ କଥା ହେଲା ପରେ ସେ କ'ଣ କହୁଛି, ପିଲାଙ୍କୁ ରେଷ୍ଟ ଦରକାର କି କ'ଣ ତା'ର ସିଭିୟର ହେଇଛି, ତାର ଜଣାପଡ଼ିବ। ଏ ବିଷୟରେ କୌଣସି ପ୍ରଶାସନ ଅଧିକାର, ଜିଲ୍ଲା ଅଧିକାରୀ କିମ୍ବା ସବ୍ ଅଧିକାରୀ ଜଣାଇଥିଲେ? ଅଧିକାରୀଙ୍କୁ ଜଣାଇଛି। ହୁଁ, କ'ଣ ଜବାବ ରଖିଲେ? ତ ରଖିଲେ ମୁଁ, ସେ କହିଲେ ମୁଁ ମ୍ୟାଡ଼ାମକୁ ଫୋନ୍ କରି କହୁଛି, କ'ଣ ହେଇଛି କ'ଣ ନାହିଁ ବୁଝୁଛି। ତାପରେ ଆମର ପୋଲିସକୁ ବି ଫୋନ୍ କରି କହିଛି। ଏସବୁ ବ୍ୟବସ୍ଥା କରିଛି।